ତାଳଗାଁ ବାସୁଦେବ ମହାପାତ୍ର ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ରଘୁନନ୍ଦନ ଦାସ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଶାରୀରିକ ଓ ମାନସିକ କ୍ଷେତ୍ରରେ ଉନ୍ନତି ହେବା ସହ ଏକ ସୁସ୍ଥ ସମାଜରେ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଟଟିନା ସ୍ୱାଇଁ, କଲେଜ ଅଧ୍ୟକ୍ଷ ଉପେନ୍ଦ୍ରନାଥ ପରିଡ଼ା, ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା ପ୍ରମୁଖ ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ବହୁ ସହାୟକ ହେବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ନିଜ ନିଜ ବକ୍ତବ୍ୟରେ ମନ୍ତବ୍ୟ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିକୁଦା ମହାବିଦ୍ୟାଳୟରେ ଆଗିନ ବିଗତ ଦିନରେ ବହୁତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଯାଇଛି। ଏଇଟା ଗୋଟେ ସାମାଜିକ ଜନସାଧାରଣଙ୍କ ପାଇଁ ଏହାର ଉପଯୋଗୀ ବାସ୍ତବରେ ସମାଜସେବା କରିବା ପାଇଁ ଆଜି ବାଲିକୁଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଆନୁକୂଲ୍ୟରେ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ସଶସ୍ତ୍ର ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ତା'ର ଗୋଟିଏ ଦେଖନ୍ତୁ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆକୁ ଆମେ ଦେଖିଲା ପରେ ଜାଣୁଛୁ ଯେ କିଭଳି ଭାବରେ ସମନ୍ୱିତ ଭାବରେ ଗୋଟେ ଚରିତ୍ର ଗଠନ କରାଯାଇପାରିବ, ଗୋଟେ ମଣିଷ ଭିତରେ ମାନବିକତା ମୂଲ୍ୟବୋଧ ସହ ତା'ର ଶାରୀରିକ ସୁସ୍ଥତା ମାନସିକ ସୁସ୍ଥତାକୁ ନେଇ ଆମର ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିକିରି ଆଗକୁ ବଢ଼ା ଯାଇପାରିବ। କେବଳ ଶିକ୍ଷା କିମ୍ବା ରାଜନୀତି କିମ୍ବା ପଇସା ରୋଜଗାର କରିବାର ଚିନ୍ତା ନାହିଁ, ସମନ୍ୱିତ ଭାବରେ ଏ ସମସ୍ତ କଥାକୁ ନେଇ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ କଥା ହେଲା ଯେ କିଭଳି ଭାବରେ ଗୋଟେ ମଣିଷ ଭିତରେ ମାନବିକ ମୂଲ୍ୟବୋଧର ଉଦ୍ରେକ ହେବ। ମୀମାଂସକର ଆଚାର୍ଯ୍ୟ ଶିକ୍ଷାବିତ ଓ ସ୍ତମ୍ଭ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ଖାଲି ପାଠ ପଢ଼ିଲେ ହେବ ନାହିଁ, ତେଣୁ ଆମକୁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ହାସଲ କରିବାକୁ ପଡ଼ିବ। ତେଣୁ ଆଜିର ଦେଶ ହେଉଛି ଯୁବକମାନଙ୍କର ଦେଶ, ଯେ ସାରା ଭାରତରେ ଯୁବକମାନଙ୍କ ସଂଖ୍ୟା ପାଖାପାଖି 54 କୋଟି। ତେଣୁ ଯୁବକମାନେ ଖାଲି ପାଠ ପଢ଼ିଲେ ରାଷ୍ଟ୍ରର ବିକାଶ ହେବ ନାହିଁ, ତେଣୁ ଆମର 3ଟି ଲକ୍ଷ୍ୟ ରହିଛି। ଗୋଟେ ହେଉଛି କ୍ରୀଡ଼ା, ଗୋଟେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ହେଉଛି ସମାଜସେବା। ତେଣୁ ପିଲାମାନଙ୍କୁ ବିକାଶ କରିବା ପାଇଁ ଏ 3ଟି ମାଧ୍ୟମ ହେଉଛି ବଳିଷ୍ଠ ମାଧ୍ୟମ, ତେଣୁ ସେହି କାର୍ଯ୍ୟକ୍ରମର ଆଜି ଥିଲା ଉଦ୍ଯାପନୀ ଉତ୍ସବ। ଉପେନ୍ଦ୍ରନାଥ ପରିଡ଼ା, ବାସୁଦେବ ମହାପାତ୍ର ସ୍ମାରକୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ସରକାରଙ୍କର YRDP ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆମେ ଆମ ମହାବିଦ୍ୟାଳୟ 13 ତାରିଖରେ ଆରମ୍ଭ କରିଥିଲୁ। ଦୀର୍ଘ 15 ଦିନ ଧରି ଆମର 3ଟି ଆକ୍ଟିଭିଟିଜ୍, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କଲଚରାଲ୍ ଏବଂ ସୋସିଆଲ୍ ଆକ୍ଟିଭିଟିଜ୍ ଆମେ ସମାପ୍ତ କରିଛୁ ଏବଂ ଆଜି ଥିଲା ଆମ ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ। ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏଭନ ଓଡ଼ିଶା।